ପାହିଯାଇଛି ରାତି ପାହିଯାଇଛି ରାତି ପାହିଯାଇଛି ରାତି ଆସିଛି ସକାଳ ସମୟ ଏବଂ ସମ୍ଭାବନା ପୂର୍ବ ଦିଗ୍ବଳୟର ଛାତି ଚିରି ଉଙ୍କି ମାରିବାକୁ ଯାଉଛନ୍ତି ସୂର୍ଯ୍ୟ ଉଦୟରେ ଆଣିବେ ସେ ପ୍ରଭା ପାହିଯାଇଛି ସକାଳ ସ୍ମୃତି ଏବଂ ସମ୍ଭାବନା ଜୀବନ ଏବଂ ଯାତ୍ରାର ଆରମ୍ଭରେ ପକ୍ଷୀଗଣ ଉଡ଼ି ଯାଉଛନ୍ତି ଆକାଶରେ ମାଳମାଳ ହୋଇ ଫୁଟିଛନ୍ତି କାଶତଣ୍ଡି ନିର୍ମଳ ଶୋଭାକୁ ପରଖି ଦେଇ ଏହି ନିର୍ମଳ ଶରତର ସକାଳରେ ସମ୍ଭାବନା ସ୍ମୃତି ଏବଂ ଜୀବନର ପ୍ରତିଟି ଗାଥାରେ ଈଶ୍ୱର ଲେଖିଦେଇଛନ୍ତି ଅସରନ୍ତି ପୁଲକର ଧାରା ଜୀବନ ମଧୁମୟ ହେବା ପାଇଁ ଈଶ୍ୱର ଦେଇଛନ୍ତି ଆମ୍ଭଙ୍କୁ ଏହି ସକାଳ ଓ ସମ୍ଭାବନାର ବାର୍ତ୍ତା ଦେଖି ଏହି ସୁନେଲି କିରଣ ରେଣୁ ଯାହା ଆସିବାକୁ ଅଛି ସୂର୍ଯ୍ୟଙ୍କ ଉଦୟର ପରେ ଆଣିବ ଆମ୍ଭ ପାଇଁ ଅସରନ୍ତି ଜ୍ଞାନର ଭଣ୍ଡାର ପକ୍ଷୀଗଣ ମାଳମାଳ ହୋଇ ସେହି ଜ୍ଞାନର ସଞ୍ଚାରରେ ସେହି ଜ୍ଞାନର ସଂକ୍ଷିପ୍ତ ବ୍ୟାଖ୍ୟାନରେ ବିସ୍ତୃତିକୁ ଖୋଜିବାକୁ ଯାଉଛନ୍ତି ଦୂର ଦିଗ୍ବଳୟକୁ ଏହି ସକାଳ ଆଣିଦେଇଛି ଆମ୍ଭ ପାଇଁ ସମ୍ଭାବନାର ସ୍ମୃତିର ଏବଂ ଜୀବନ୍ତ ଗତିର ଧାରା ପାହିଯାଇଛି ରାତି ଆସିଛି ସକାଳ ସ୍ମୃତି ଏବଂ ସମ୍ଭାବନା ସହିତ ବୁଣି ହୋଇ ପଡ଼ିଛି କାଶତଣ୍ଡିର ସଦ୍ୟ ପ୍ରସ୍ଫୁଟନ ଧ୍ୟାନରତ ମଗ୍ନରତ ସମସ୍ତେ ଏଇଠି ନୂତନ ସମ୍ଭାବନାକୁ ଆଣି ଫୁଟିଛନ୍ତି ବିଲମାଳ ପରେ ଅଗଣିତ ପୁଷ୍ପ ଏହି ପୁଷ୍ପଗଣ ଅଟନ୍ତି ବନାନୀର ଚାରୁମୟ ସ୍ମୃତିର ଧାରା ଈଶ୍ୱରଙ୍କ ସୃଷ୍ଟିରେ ଆମ୍ଭେ ଦେଖୁ ଏହି ନୂତନ ସମ୍ଭାବନା ଦୂର ଦିଗ୍ବଳୟ ଭେଦି ଆମ୍ଭ ପାଶେ ଆସେ ନୂତନ ନୂତନ ବାର୍ତ୍ତା ନେଇ ବାସ୍ତବରେ ଏହି ରକ୍ତିମ ଆଭାର ଆଲୋକ ଆମ୍ଭ ପାଇଁ ଆଣିଦିଏ ଜୀବନ୍ତ ଦୃଶ୍ୟ ରାଜିର ପୁଲକ ଈଶ୍ୱରଙ୍କ ଏହି ସୃଷ୍ଟି ଅନିନ୍ଦ୍ୟ ଜୀବନର ଧାରା ଢାଳି ଦିଏ ପ୍ରତିଟି ପୁଲକରେ ଜୀବନର ବାର୍ତ୍ତାକୁ ଦେଇ ମଧୁମୟ କରେ ଜୀବନର ଏବଂ ସୃଷ୍ଟିର ପ୍ରତିଟି ସମ୍ଭାବନାକୁ ପାହିଯାଇଛି ରାତି ଆସିଛି ସକାଳ ନୂତନ ଆଶା ନୂତନ ଏ ଦିଗ୍ବଳୟ ଈଶ୍ୱରଙ୍କ ନିଖୁଣ କୃତିରେ ସୁମଧୁର ହୋଇଉଠେ ଏହି ପକ୍ଷୀଙ୍କର ଉଡ଼ାଣ ନୂଆ ସମ୍ଭାବନା ନୂଆ ବାର୍ତ୍ତା ନୂଆ ସକାଳ ପ୍ରତିଟି ପୁଲକରେ ଲେଖିଦେଇଯାଏ ଈଶ୍ୱରୀୟ ଜୀବନ୍ତ ସତ୍ତାର ଧାରା ଏହି ଈଶ୍ୱରଙ୍କୁ ମନେ ପକାଇ ଆଜି ଲେଖିଯାଏ କବିତାର କବିତା ବାସ୍ତବରେ ଏହି ସକାଳ ରୁଧିମନ୍ତ କରେ ଜୀବନ ଦର୍ଶନର ପ୍ରତିଟି ଧାରାକୁ ବହିଯାଏ ଜଳ ପରି ନିର୍ମଳ ରେଖାରେ ଆଣିଦିଏ ସ୍ମୃତି ପୁଣି ଜୀବନ ବିଭାରେ ଗାଇଯାଏ ପ୍ରତିଟି ପୁଲକ ଜୀବନ୍ତ ସ୍ମୃତିର ଧାରା ସୁନେଲି କିରଣ କି ଆସିବାକୁ ଅଛି ଦେଖିବାକୁ ବାକି ରହିଲା ତୋରା କପିରାଇଟ୍ ସତ୍ୱାଧିକାର ପିଣ୍ଟୁ ମହାକୁଳ ସେପ୍ଟେମ୍ବର ମାସ 4 ତାରିଖ 2017 ମସିହା ସମସ୍ତ ସତ୍ୱାଧିକାର ସୁରକ୍ଷିତ ରହିଛି କପିରାଇଟ୍ ପିଣ୍ଟୁ ମହାକୁଳ ସେପ୍ଟେମ୍ବର 4th 2017 all rights reserved